ଆଇନ ବ୍ୟବସ୍ଥା ଯଦି ସୁଦୃଢ଼ ନାହିଁ ଆମ ରାଜ୍ୟରେ ମୁଁ କ'ଣ କରିବି? ମୋ ପାଇଁ ଗୋଟେ ସ୍ପେସିଫିକ୍ ପର୍ସନର ନାଁ କେହି କହିପାରୁନାହାନ୍ତି ଯେ ଅର୍ଚ୍ଚନା ନାଗ ଇନଭଲ୍ଭ ୱିଥ୍ ଦିସ୍ ପର୍ସନ୍। ସିଏ ମୋ ବାପା ସମାନର, ବାପା କ'ଣ ସିଏ ମୋ ଜେଜେବାପା ସମାନର। ମୁଁ ବହୁତ ଦୁଃଖିତ ଅଛି ତାଙ୍କ ବିଗରେ, ମୁଁ ବହୁତ ଦୁଃଖିତ ଅଛି। ଗୋଟେ କଥା କହିବି କି, ଗୋଟେ କଥା ନିହାତି କହିବାକୁ ଚାହିଁବି, ଯେତେବେଳେ ମୋତେ କଲ୍ପିଟ୍, ମୁଁ କଲ୍ପିଟ୍ ବୋଲି ମୋତେ ସଜା ହେଲା ଲୋକଙ୍କ ଆଗରେ, ତ ଯେତେବେଳେ ଏଠି କେହି ନାହାନ୍ତି କି ମୁଁ କାହା ସାଥିରେ କିଛି କମିଟ୍ କରିନି, ମୋ ପାଇଁ ଗୋଟେ ସ୍ପେସିଫିକ୍ ପର୍ସନର ନାଁ କେହି କହିପାରୁନାହାନ୍ତି ଯେ ଅର୍ଚ୍ଚନା ନାଗ ଇନଭଲ୍ଭ ୱିଥ୍ ଦିସ୍ ପର୍ସନ୍। ମାନେ ଆପଣ ମାନେ ସ୍ପେସିଆଲି ଗୋଟେ ଲୋକଙ୍କର ନାଁ କେହି ନେଇପାରୁନାହାନ୍ତି, ତ ମୁଁ କଲ୍ପିଟ୍ ହେଲି କେମିତି? ଆଉ ଗୋଟେ କଥା ହେଲା, ଲୋକ କେସ୍ ଦେଇକି ଫେରାର ହେଇଯାଉଛନ୍ତି, ଆପଣମାନଙ୍କ ଆଗରେ ସବୁ କଥା ରହିଛି, ତ କ'ଣ ଆପଣ କହିବେ? ମୋ ବାପା ସମାନର, ବାପା କ'ଣ ସିଏ ମୋ ଜେଜେବାପା ସମାନର। ମୁଁ ବହୁତ ଦୁଃଖିତ ଅଛି ତାଙ୍କ ବିଗରେ, ମୁଁ ବହୁତ ଦୁଃଖିତ ଅଛି। ଇଭେନ୍ ମୁଁ ସେତେବେଳେ କଷ୍ଟଡ଼ିରେ ଥିଲି, ମୁଁ ନିଜେ ବହୁତ ମର୍ମାହତ ହେଇଗଲି ଆଉ ସାଡ଼ନ୍ ହେଇଗଲି କି ଏଇଭଳିଆ ସିଚୁଏସନ୍ସ କେମିତି। ମୁଁ ଜାଣିଥିଲି ତାଙ୍କ ଦେହ ଖରାପ ଥିଲା, ଶୁଣିଥିଲି, ବଟ୍ ଏମିତି ହେଇଯିବ ବୋଲି ମୁଁ ଆଶା କରୁଛି। ଆପଣ ଏକଦା ସହଯୋଗୀ ଥିବା ଶ୍ରଦ୍ଧାଞ୍ଜଳି ଖଗେଶ୍ୱର ପରବର୍ତ୍ତୀ ଆପଣଙ୍କ ପରେ ଷଡ଼ଯନ୍ତ୍ର କଲେ କି? କଣ କ୍ଷତି କରିଛି ଯେ ମୁଁ ବୁଝିପାରୁନି? ଦେଖନ୍ତୁ, ଆପଣ ମାନେ ଯଦି ଅର୍ଚ୍ଚନା ନାଗ ଫେରାଇ ହେଇଯାଇଥାନ୍ତେ, ଆପଣ 24 ଘଣ୍ଟା ନ୍ୟୁଜ୍ ବଜାଉଥାନ୍ତେ, ବଟ୍ ସେମାନେ ସବୁ ଫେରାର ହେଇଯାଇଛନ୍ତି, ଆପଣ କିଛି କରୁନାହାନ୍ତି। ପ୍ରଶ୍ନ ମୁଁ ଅଲରେଡି ସିବିଆଇ କୋର୍ଟରେ ମୁଁ ପ୍ରଶ୍ନ ଉଠେଇଛି ବିଗତ ଦିନରେ, ଆପଣମାନେ ଦେଖିଥିବେ। ଉଠେଇନି, ମୁଁ ସାର୍ଙ୍କୁ କହିଛି, ମାନେ ସେଇଟା ତ କୋର୍ଟ ଭିତରର କଥା, ସେଇଟା କ'ଣ କହିବି? ଆପଣମାନେ ତ ନିଜେ ଶୁଣିଥିଲେ ଆଉ ସେ ନ୍ୟୁଜ୍ ବି ଆପଣମାନେ ପ୍ରସାରିତ କରିଛନ୍ତି। ଖଗେଶ୍ୱର ଭାଇ ସିଏ ଗୋଟେ ଏନଦର ପାର୍ଟି, ସିଏ ତ ଗୋଟେ ଭିକ୍ଟିମ୍, ସିଏ ସେମିତି ତାଙ୍କ ନାଁ କ୍ରିମିନାଲ ରେକର୍ଡରେ ବି ତାଙ୍କ ନାଁ ନାହିଁ, ତାଙ୍କୁ ଫସାଯାଇଛି। ସିଏ ତ ଗୋଟେ ଡିଫରେଣ୍ଟ ପାର୍ଟି, ସିଏ ତ ଗୋଟେ ଡିଫରେଣ୍ଟ କ'ଣ କହିଲେ? ଶ୍ରଦ୍ଧାଞ୍ଜଳି ଗୋଟେ କ'ଣ ଯେ ମୁଁ ନିଜେ ବି ଜାଣିପାରୁନି, ସେଇଟା ଆଇନ ବ୍ୟବସ୍ଥା ଯଦି ସୁଦୃଢ଼ ନାହିଁ ଆମ ରାଜ୍ୟରେ ମୁଁ କ'ଣ କରିବି? ସେଥିପାଇଁ ଆଉ ନିଶ୍ଚିତ ଭାବରେ ବିଙ୍ଗ ଏ ଲ ଷ୍ଟୁଡେଣ୍ଟ। ଆଉ ଗୋଟେ କଥା ଲାଷ୍ଟ ମୁଁ କନକ୍ଲୁଡ଼ କରିବାକୁ ଚାହିଁବି ଯେ ଆଗାମୀ ଦିନରେ ମୋତେ ଯଦି ଅପରଚ୍ୟୁନିଟି ମିଳିବ କି ଆମର ଯେଉଁ ଆଣ୍ଟି ସୋସିଆଲ ଲୋକ ଗୁଡ଼ାକ ଅଛନ୍ତି କିଛି, ସେମାନଙ୍କର ରିଫର୍ମ, ସେମାନେ କେମିତି ରିଫର୍ମ ହେବେ ଆଉ ତାଙ୍କର ୱେଲଫେୟାର କେମିତି ହେବ, ସେଇଟା ମୁଁ ଡେଫିନେଟଲି କରିବା ପାଇଁ ଚାହିଁବି। ଠିକ୍ ଅଛି, ଥ୍ୟାଙ୍କ ୟୁ।